ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ଆଜି ଏ ଭିଡ଼ିଓଟି କରିବାର କାରଣ, କିଛି ଲୋକ ମୋତେ ସିଧାସଳଖ କହିଛନ୍ତି ଏବଂ ଗଣମାଧ୍ୟମ ମାଧ୍ୟମରେ ତଳେ କମେଣ୍ଟସ୍ ମାଧ୍ୟମରେ କହିଛନ୍ତି ଯେ ମଞ୍ଚ ଉପରେ ନଙ୍ଗଳା ହେବା ଟ୍ରେଣ୍ଡ ରାଣୀ ପଣ୍ଡା ଆରମ୍ଭ କରିଥିଲା, ତାକୁ ଦେଖା ଦେଖି ଅନ୍ୟମାନେ ନଙ୍ଗଳା ହେଉଛନ୍ତି। अबे जल्दी बोल, कल सुबह पनवेल निकल। ନଙ୍ଗଳା ହେବା ରାଣୀ ପଣ୍ଡା ଶିଖେଇ ଦେଇଛି। ପ୍ରକୃତରେ କ'ଣ ଆଜ୍ଞା ରାଣୀ ପଣ୍ଡା ମଞ୍ଚ ଉପରେ ନଙ୍ଗଳା ହେଉଥିଲା? ପ୍ରକୃତରେ ରାଣୀ ପଣ୍ଡା କ'ଣ ଗୋଟେ ଭଲ ଡାନ୍ସର ନୁହେଁ? ପ୍ରକୃତରେ ରାଣୀ ପଣ୍ଡା କ'ଣ ଗୋଟେ ଭଲ ଆର୍ଟିଷ୍ଟ ନୁହେଁ? ପ୍ରକୃତରେ ରାଣୀ ପଣ୍ଡା କ'ଣ ଗୋଟେ ଭଲ ପରଫର୍ମର ନୁହେଁ? ପ୍ରକୃତରେ ରାଣୀ ପଣ୍ଡା କ'ଣ ଖଣ୍ଡଗିରିରେ କାହା କାନ କାମୁଡ଼ିଥିଲା? ପ୍ରକୃତରେ କ'ଣ ରାଣୀ ପଣ୍ଡା ଖଣ୍ଡଗିରି ମଞ୍ଚରେ ସତରେ ଡ୍ରେସ୍ ଖୋଲି ଦେଇଥିଲା ନା ଗଣମାଧ୍ୟମକୁ କହିଥିଲା ମୁଁ ନଙ୍ଗଳା ହେଉଛି, ଆପଣମାନେ ଆସନ୍ତୁ, ମୋତେ ସମସ୍ତେ ହାଇଲାଇଟ୍ କରନ୍ତୁ? ଏଇସବୁ କଥାକୁ ନେଇ ଆସନ୍ତା ବର୍ଷ ଗୌରୀ ଗଣନାଟ୍ୟରେ ମୋ ଜୀବନର ସତ୍ୟ ଅକୁହା କଥାକୁ ନେଇ ନାଟକ ପରିବେଷଣ ମୁଁ କରୁଛି। ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ପ୍ରକୃତ ସତ୍ୟ ଘଟଣା କ'ଣ ଆପଣମାନେ ନାଟକ ଦେଖିଲେ ଜାଣିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଚିନ୍ତାଧାରା ଯେଉଁମାନଙ୍କ ମୁଣ୍ଡରେ ଅଛି, ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦୟାକରି ଦେଖିବାକୁ ଆସନ୍ତୁ। ପ୍ରକୃତ ଘଟଣା କ'ଣ, ପ୍ରକୃତ ସତ୍ୟତା କ'ଣ ଆପଣମାନେ ଜାଣିପାରିବେ।